ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଥିଲା, ତେବେ ବର୍ତ୍ତମାନ ଭୁବନେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ ପରେ ଦୁଇ ଦିନ ପରେ କ'ଣ ରହିଛି ସ୍ଥିତି, ଏ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଆମ ସହିତ ଭୁବନେଶ୍ୱରରୁ ଚିନ୍ମୟୀ ସାହୁ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ଦୁଇ ଦିନ ଯେତେବେଳେ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଥିଲା, ଦୁଇ ଦିନ ପରେ ଆଜି ଭୁବନେଶ୍ୱରରେ ସ୍ଥିତି କ'ଣ? ନିହାତି ଭାବରେ ଚିନ୍ମୟ, ଯଦି କହିବା ଦୁଇ ଦିନ ଧରି ସଟ୍ଡାଉନ୍ ଚାଲିଥିଲା ଏବଂ ସଟ୍ଡାଉନ୍ରେ ଟୋଟାଲି ରାସ୍ତାଘାଟ ବନ୍ଦ ସହ ହାଟ ଦୋକାନ ବଜାରକୁ ସବୁ ବନ୍ଦ କରି ଦିଆଯାଇଥିଲା। ଆଉ ଆଜି ସକାଳର ଦୃଶ୍ୟ ଯାହା ଆପଣ ଦେଖିପାରୁଥିବେ, ଆମେ ଏବେ 4 ନମ୍ବର ହାଟରେ ଅଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଚାରିଆଡ଼େ ଲୋକମାନେ ପୁଣି ଚଳଚଞ୍ଚଳ ହୋଇ ଉଠୁଛନ୍ତି। ଆଉ ଏଇଟା ହେଉଛି ପରିବା ମାର୍କେଟର ଦୃଶ୍ୟ, ପରିବା ମାର୍କେଟରେ ପୁଣି ଲୋକମାନଙ୍କର ଗହଳି ଦେଖିବାକୁ ମିଳିଛି। ଆଉ ଲୋକମାନେ ମଧ୍ୟ ସଚେତନ ଅଛନ୍ତି, ନିଜ ମୁହଁରେ ମାସ୍କ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। 4 ନମ୍ବର ହାଟ ଯାହା ଉଠିକି ପଳାଇ ଆସିଛି, ସେମାନେ ପରସ୍ପର ଭିତରେ ଡିଷ୍ଟାନ୍ସ ରଖି ଦୋକାନ ଖୋଲିଛନ୍ତି। ଆମ ସହିତ ଜଣେ ଦୋକାନୀ ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଦୁଇ ଦିନ ଧରି ଦୋକାନ ବନ୍ଦ ଥିଲା, ଆଜି ଦୁଇ ଦିନ ପରେ ଖୋଲୁଛି, କେମିତି କ'ଣ ଆପଣଙ୍କର ରହିଛି ବେପାର? ବେପାର ସଟ୍ଡାଉନ୍, ବେପାର ଲୋକ ନାହାନ୍ତି, ସେ ରେଡ୍କ୍ରସ୍ ପାଖରେ କିଛି ଲୋକ ବସିଯାଇଛନ୍ତି, ଏପଟେ କିଛି ବେପାରୀ ବସିଛନ୍ତି। ଆମେ ବେପାର ଏତେ ଭଲ ହେଉନି, ଯଦି ଗୋଟେ ସାଇଡ୍ କରିକି ବସାନ୍ତେ ତାହେଲେ ଆମକୁ ବେପାରଟା ଠିକ୍ ହୁଅନ୍ତା। ଆଉ ସେପଟେ କିଛି ଲୋକ ହେଇଯାଉଛନ୍ତି, ଏପଟେ କିଛି ଲୋକ ହେଇଯାଉଛନ୍ତି, ଆମର ବେପାର ଟିକେ ଘାଟା ରହୁଛି। ଦୁଇ ଦିନ ବନ୍ଦ, ଆମର ବହୁତ ଘାଟା ହେଇଛି, କାହିଁକିନା ପରିବାପତ୍ର ଯେଉଁଗୁଡ଼ାକ ଆମର ଚାଷୀ ସବୁ ଦିଅନ୍ତି ସେମାନଙ୍କର ରହିଗଲା, ସେମାନେ ରହିବାରୁ ଜିନିଷ ବିଲରେ ବହୁତ ନଷ୍ଟ ହେଲା, ସେ ଚାଷୀ ବହୁତ ନଷ୍ଟ କରୁଛନ୍ତି, ଆମେ ବି ଜିନିଷପତ୍ର ପାଇନୁ, ଦୋକାନ ବଜାର ତ ବନ୍ଦ, ଆଉ ଲସ୍ ହେବନି। ଯାହା ହେଲେ ଆଜି ବେପାର ହେଉଛି, ଅଳ୍ପ ହାଲକା ହାଲକା ବେପାର ହେଉଛି, ସେପଟେ କିଛି ବେପାରୀ ବସିଯାଇଛନ୍ତି ବୋଲି ଆମର ଏପଟେ ବି ବେପାର ନାହିଁ, ସେପଟେ ବି ତାଙ୍କର ବି କିଛି ବେପାର ନାହିଁ। ଯଦି ଗୋଟେ ଲାଇନ୍ରେ ସବୁ ବେପାରୀ ବସନ୍ତି ତାହେଲେ ବେପାରଟା ଠିକ୍ ହୁଅନ୍ତା। ନିହାତି ଭାବରେ ଚିନ୍ମୟୀ, ଆପଣ ଯାହା ଶୁଣୁଥିଲେ, ଆଉ ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ ଦୁଇ ଦିନ ହେଲାଣି ବନ୍ଦ ଥିଲା, ଆଜି ଦୁଇ ଦିନ ପରେ ଖୋଲା ଅଛି, କେମିତି କ'ଣ ଦେଖୁଛନ୍ତି ମାର୍କେଟ ହାଟରେ? ହାଟ କ'ଣ, ଆମେ ତ ହଇରାଣ, ଫେରେଇ ଦିନ ପରିବା ସରିଯାଇ ତ ସକାଳ ଆସିବ ପଡ଼ୁଛି ପରିବା ପାଇଁ। କେତେ କ'ଣ କୋଭିଡ୍ ଗାଇଡ଼ଲାଇନ୍କୁ ମାନୁଛନ୍ତି? ପୁରା ମାନିକି ରହିଛୁ, କାଲି ଦୁଇ ଦିନ ଘରେ ରହିଲୁ, ଏବେ ତ ମାସ୍କ ଲଗେଇ ଯାଇଛୁ ଆଉ। ନିହାତି ଭାବରେ ଚିନ୍ମୟୀ, ଆପଣ ଯାହା ଦେଖୁଥିଲେ ଏବଂ ଯାହା ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା ଏବଂ ଦୋକାନୀଙ୍କ ପ୍ରତିକ୍ରିୟା, ପୁଣି ଆଜି ରାଜଧାନୀ ଚଳଚଞ୍ଚଳ ହୋଇଯାଇଛି। ଏବଂ ଆମେ ଯଦି ହାଟ ଦୋକାନ ବଜାର କଥା କହିବା ଆଉ ରାସ୍ତା ଯାନବାହନ କଥା କହିବା, ସବୁ ସ୍ୱାଭାବିକ ପରିସ୍ଥିତି ହୋଇଛି, ଲୋକମାନେ ନିଜ ଭିତରେ ସଚେତନତା ଦେଖିବାକୁ ମିଳୁଛି, ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ପରିବାପତ୍ର କିଣୁଛନ୍ତି ଏବଂ ଡିଷ୍ଟାନ୍ସରେ ସବୁ ଜିନିଷ ଚାଲିଛି। ଚିନ୍ମୟୀ, ନିଶ୍ଚିତ ଭାବରେ ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଚିତ୍ର ପାଇଁ ଏବଂ ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ଚିନ୍ମୟୀ ସାହୁ, ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଭୁବନେଶ୍ୱରର 4 ନମ୍ବର ପରିବା ମାର୍କେଟର ଦୃଶ୍ୟ ଆମକୁ ଦେଖାଉଥିଲେ, ଯେତେବେଳେ ଦୁଇ ଦିନ ଧରି ସପ୍ତାହାନ୍ତ ସଟ୍ଡାଉନ୍ ଲାଗିଥିଲା ଏବଂ ବର୍ତ୍ତମାନ ସ୍ୱାଭାବିକ ହୋଇଛି ସ୍ଥିତି, କିନ୍ତୁ କେଉଁଠି ନା କେଉଁଠି ବେପାର ବା ବ୍ୟବସାୟରେ ଟିକେ ମାନ୍ଦା ପଡ଼ିଛି। ଏବଂ ଯଦିଓ କହିବା, ଯେଉଁଭଳି ଭାବରେ ଜଣେ ବ୍ୟବସାୟୀ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ପରିବା ମାର୍କେଟରେ ଏକା ସମୟରେ ସମସ୍ତେ ବ୍ୟବସାୟୀ ବସନ୍ତି, ହୁଏତ କିଛି ମାତ୍ରାରେ ବ୍ୟବସାୟ ଭଲ ହୁଏ, କିନ୍ତୁ ବର୍ତ୍ତମାନ ଯେତେବେଳେ ପୃଥକ ପୃଥକ ବା ଅଲଗା ହୋଇକି ବସୁଛନ୍ତି, ହୁଏତ ଯେଉଁ ଗ୍ରାହକମାନେ ରହିଛନ୍ତି ସେମାନେ ବାଣ୍ଟି ହୋଇଯାଇଛନ୍ତି, ଭିନ୍ନ ଭିନ୍ନ ଆଡ଼େ ଯାଉଛନ୍ତି, ବ୍ୟବସାୟ ଟିକେ ମାନ୍ଦା ହୋଇଛି, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଲୋକମାନେ ସଚେତନ ଅଛନ୍ତି, ବ୍ୟବସାୟ ସଚେତନ ଅଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି ଆଉ ପରସ୍ପର ଭିତରେ ମଧ୍ୟ ଦୂରତା ବଜାୟ ରଖିଛନ୍ତି।